କୋଭିଡ଼କୁ ନେଇକି ଆମେ ଟିକେ ବାହାଘରକୁ ପାଇଁ ଯେଉଁ ଭିଡ଼ ହେଉଛି, କ୍ରାଉଡ଼ ହେଉଛି, ତାକୁ ରିଷ୍ଟ୍ରିକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ କି 100 ଲୋକମାନଙ୍କୁ ନେଇକି ବାହାଘର କରିପାରିବେ, 100 ବ୍ୟକ୍ତି ବାହାଘରରେ ପାର୍ଟିସିପେଟ୍ କରିପାରିବେ, ଏବଂ ସେଠି ଯେଉଁ ଫୁଡ଼୍ ଦିଆଯାଉଛି ଖାଇବା ଫୁଡ଼୍, ତ ସେ ପ୍ୟାକ୍ କରିକି ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତାହାର ରିଜନ୍ ମେନ୍ ହେଉଛି କି ବାହାଘର ପାଇଁ ମେ ବି ଜିଲ୍ଲା ବାହାରୁ ଲୋକ ଆସିବାର ଚାନ୍ସେସ୍ ରହୁଛି, ଅନ୍ୟ ରାଜ୍ୟରୁ ବି ଲୋକ ଆସିବାର ଚାନ୍ସେସ୍ ରହୁଛି ଗେଷ୍ଟ ହିସାବରେ, ତ ସେଥିପାଇଁ ଅର୍ ମହାରାଷ୍ଟ୍ର ଏରିଆରେ ବି ବାହାଘର ଯୋଗୁଁ ବହୁତ ସଂକ୍ରମଣ ଦେଖିବାକୁ ମିଳୁଛି, ତ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ୟା ସହିତ ଆମେ ଯେଉଁ ତାରାତାରିଣୀ ମା' ତାରାତାରିଣୀଙ୍କର ଯେଉଁ ଚୈତ୍ର ମେଳା ହେଉଛି ସେଠି ବି ଟିକେ ରିଷ୍ଟ୍ରିକ୍ସନ୍ କରିଛୁ, ସେଠି ବି ଆମେ ମୁଣ୍ଡନକୁ କ୍ୟାନସଲ୍ କରାଯାଇଛି। ୟା ସହିତ ଖାଲି ବସ୍ ଦ୍ୱାରା ହିଁ ଲୋକ ଉପରେ ଯାଇପାରିବେ, ମାନେ ଯେହେତୁ ଉପରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ଚାଲୁଛି, ଡେଭଲପମେଣ୍ଟ ୱାର୍କ ଚାଲିଛି, ଆଉ ସ୍ପେସ୍ର ବି ଅଭାବ ରହୁଛି, ତ ଗହଳିକୁ ଆଭଏଡ଼ କରିବା ପାଇଁ ଏବଂ କୋଭିଡ଼କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ସେ ନିଷ୍ପତ୍ତି ନେଇଛୁ।